ଏ ଦୁନିଆରେ କେହି ଭଲରେ ରହିବାକୁ ଦେବେନି, କାରଣ ଏଠି ଏମିତି କିଛି ଲୋକ ଅଛନ୍ତି, ଅନ୍ୟର ଭଲ ଅପେକ୍ଷା ଖରାପ ବେଶୀ ଚିନ୍ତା କରନ୍ତି। ସତ୍ କର୍ମ କରି ଚାଲିବା ଶିଖ, ତାହାର ଫଳ ମଣିଷଙ୍କ ଠାରୁ ଆଶା କର ନାହିଁ, କାହିଁକି ନା ସତ୍ କର୍ମର ମୂଲ୍ୟ କେବଳ ଭଗବାନ ହିଁ ଦେଇଥାନ୍ତି। କେବେ ବି ନିଜ ଶରୀର ଶକ୍ତି ଏବଂ ଅର୍ଜନ କରିଥିବା ଧନ ଉପରେ ଭରସା ରଖ ନାହିଁ, କାହିଁକି ନା ରୋଗ ଆଉ ଦାରିଦ୍ରତା ସୁସ୍ଥ ଶରୀର ଧନ ଦେଖି ନୁହେଁ, କର୍ମ ଦେଖି ଭଗବାନ ଦେଇଥାଏ। ଜଣେ ପୁରୁଷ ଯେତେବେଳେ ଭାଙ୍ଗି ପଡେ, ଯେତେବେଳେ ନିଜ ଜୀବନକୁ ବାଜି ଲଗାଇ ପରିବାର ପାଇଁ କଠିନ ପରିଶ୍ରମ କରି ପରିବାର ଚଳାଏ, ସେତେବେଳେ ତାର ଆଖିର ଲୁହକୁ ଭଗବାନଙ୍କ ପାଖରେ ଶ୍ରଦ୍ଧାଞ୍ଜଳି କରେ। କିଛି ଦିନ ପରେ ଯେତେବେଳେ ବିପଦ ଦୂର ହେଇଯାଏ ନା, ସେତେବେଳେ ଭଗବାନଙ୍କ ନାମ ବି ତା ପାଟିରୁ ଦୂର ହେଇଯାଏ। ଅନେକ ଲୋକ ବିପଦ ସମୟରେ ଭଗବାନଙ୍କ ପାଖରେ ସୁନା ଆଖି, ରୂପା ଖଡୁ, ଅଷ୍ଟ ଧାତୁରେ ତିଆରି ମୂର୍ତ୍ତି, ଏମିତି ଅନେକ କିଛି ମାନସିକ କରନ୍ତି। ଯେତେବେଳେ ବିପଦ ଦୂର ହେଇଯାଏ, ସେତେବେଳେ ସେମାନେ ଗୋଟେ କଥା କହିଥାନ୍ତି। ଯଦି କିଛି ଲୋକ ତାଙ୍କୁ ପଚାରନ୍ତି, ଭାଇ, ତୁ ମାନସିକ କରିଥିଲୁ, ଏପର୍ଯ୍ୟନ୍ତ କାହିଁକି ତୁ ତୋଟେଇନୁ? ସେମାନେ ହସି ହସି କୁହନ୍ତି, ହଁ ଭାଇ ଦବା, ହଁ ଭାଇ କରିବା। ଏହି ପଦକ କଥା ମଲା ପର୍ଯ୍ୟନ୍ତ କହିଥାନ୍ତି, କାହିଁକି ନା ସେମାନଙ୍କର ଉଦ୍ଦେଶ୍ୟ ନଥାଏ